GSTR 1 file କରିବା। ନିଜେ ଶିଖିଲେ କ'ଣ କି ନିଜର ବିଜନେସ୍ର GST ନିଜେ ଫାଇଲ୍ କରିବେ, କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ GST number ଅଛି, ଆପଣ କାହାକୁ ଦେଇଛନ୍ତି GST file କରିବାକୁ, ତାକୁ GSTର ଡିଟେଲ୍ସ ଦେଇକି ତାକୁ ପ୍ରତ୍ୟେକ ମାସ ଇନଭଏସ୍ ଡିଟେଲ୍ ଦେବାକୁ ପଡ଼େ। ଚାଲନ୍ତୁ ଆମେ ନିଜେ GSTR 1 ଆଗ ଫାଇଲ୍ କରିବା। ମୁଁ ଲାଇଭ୍ ଫାଇଲ୍ କରିକି ଦେଖେଇବି ଆପଣଙ୍କୁ। ତାପରେ GSTR 3B, 3B ବି କେମିତି ଫାଇଲ୍ କରାଯାଏ ଦେଖିବି। ମୋ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣ ନିଜେ ବି ନିଜ GST file କରିପାରିବେ। ଏବେ ଆମେ ଆମର GSTର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି GST ଭିତରେ ଲଗ୍ଇନ୍ କରିଯିବା। ଗୁଗୁଲରେ ଆପଣ GST goods and service tax ମାରିଲେ ଆପଣଙ୍କ GST ପୋର୍ଟାଲଟି ପଳେଇ ଆସିବ। ଆପଣ GST login ID password ଦେଇ GSTରେ ଲଗ୍ଇନ୍ କରିଯିବା। GST login, ହଁ, GST login କଲା ପରେ GST ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଆସିଲା ପରେ ସେତେବେଳେ ଆମେ ସର୍ଭିସେସ୍କୁ ଯିବା। ସର୍ଭିସେସ୍ରେ ରିଟର୍ଣ୍ଣସ୍, ରିଟର୍ଣ୍ଣରେ ରିଟର୍ଣ୍ଣ ଡ୍ୟାସବୋର୍ଡ଼, ରିଟର୍ଣ୍ଣ ଡ୍ୟାସବୋର୍ଡ଼କୁ ଯାଇକି ଆପଣଙ୍କର ଯେଉଁ ମାସର GST ଥିବ, ମୋର ଏଠି ନଭେମ୍ବର ଦେଖାଉଛି କ୍ୱାର୍ଟର 3ରେ, ମୁଁ ଅକ୍ଟୋବର କଲି, ଅକ୍ଟୋବରରେ GST file କରିବି, ଅକ୍ଟୋବରର ଅକ୍ଟୋବର। ତାପରେ ପ୍ରିପେୟାର ଅନଲାଇନ୍କୁ ଯିବା। ଅନଲାଇନ୍ ଗଲା ପରେ ବି ଟୁ ବି, ବି ଟୁ ବି ମାନେ ଯଦି ଆପଣ କୌଣସି ବିଜନେସ୍କୁ, ବିଜନେସମ୍ୟାନ୍କୁ, ମାନେ ଆପଣ ବିକିଛନ୍ତି ଯାହାକୁ, ବେପାରୀକୁ, ଯାହାର GST number ଅଛି, ସିଏ ହେଲା ବି ଟୁ ବି। ଆଉ ଯାହାର GST number ନାହିଁ, ଯେଉଁ ଲୋକର GST number ନାହିଁ, ସେଟା ହେବ ବି ଟୁ ସିରେ। ବି ଟୁ ସି ଆଉ ବି ଟୁ ବି। ମୋର ଏଠି ବି ଟୁ ବି ଯେହେତୁ ଅଛି, ମୁଁ ବି ଟୁ ବିରେ ଇନଭଏସ୍ ଶୋ କରିବି। ମାନେ ମୁଁ ଯାହାକୁ ବିକ୍ରି କରିଛି ସେ ହେଉଛି ଜଣେ GST number ବାଲା। ଦେଖନ୍ତୁ, ଏଇଠି ପ୍ରଥମେ ଯାହାକୁ ମୁଁ ବିକ୍ରି କରିଛି ତାର GST number ଦେବାକୁ ପଡ଼ିବ। ତାର GST number ଦେବା। GST number ଦେଲେ ତାର ଡିଟେଲ୍ ସବୁ ସେଇଠି ପଳେଇ ଆସିବ। ପଳେଇ ଆସିଲା ପରେ ଆପଣଙ୍କର ଇନଭଏସ୍ ନମ୍ବର, ଇନଭଏସ୍ ନମ୍ବର ସେଇଠି ଦେବେ। ଇନଭଏସ୍ ନମ୍ବର ଜାଗାରେ ଇନଭଏସ୍ ନମ୍ବର ଦେଲା ପରେ ଇନଭଏସ୍ ଡେଟ୍, ଯେଉଁ ଡେଟ୍ରେ ଆପଣ ଇନଭଏସ୍ କାଟିଥିବେ ସେଇ ଡେଟ୍ ଏଠି ଦେବେ। ଦେଖନ୍ତୁ, ଏ GST ମୁଁ ନିଜେ ନିଜେ ଫାଇଲ୍ କରୁଛି ନିଜ ବିଜନେସ୍ର। ତାପରେ total invoice value, total invoice value ମାନେ GST ମିଶେଇକି ଯେତେ ଇନଭଏସ୍ ହେଲା। ଯେମିତି ଆପଣ ଯଦି ଓଡ଼ିଶାରୁ ଓଡ଼ିଶାକୁ କାଟିଥିବେ ତ ଆପଣଙ୍କର 18% ହେଇଥିବ। 18%, ମୋ ଗୁଡ୍ସରେ 18% ଅଛି। ମୁଁ ଟୋଟାଲ ଇନଭଏସ୍ ଭ୍ୟାଲୁ ଦେଲି। ତାପରେ ଆପଣ ତଳକୁ ପଳେଇଯିବା। ଧରନ୍ତୁ ଆପଣଙ୍କର 18%ର GST ଅଛି, ତ ଆପଣ 18% ଯେଉଁଠି ଲେଖା ହେଇଥିବ, ଯେଉଁଠି ଆପଣଙ୍କର ଧରନ୍ତୁ 12% GST ଥିବ, ତାର 9% ଥିବ, 8% ଥିବ, ମୋର ଯେହେତୁ 18% ଅଛି, ମୁଁ ସେଠି ବେସିକ୍ ଭ୍ୟାଲୁ ପକାଇବି 18% ଜାଗାରେ। ମୁଁ ସେଠି 18% ଜାଗାରେ ମୁଁ ବେସିକ୍ ଭ୍ୟାଲୁ ପକାଇଦେଲେ ଅଟୋମେଟିକାଲି ମୋର GST amount କେତେ ନେଇଯିବ। ଦେଖନ୍ତୁ, ମୁଁ 1,15,000 ପକାଇଲି, 10,000 କେତେ ଟଙ୍କା, 350 ଟଙ୍କା ମୋର ନେଲା GST, CGST ଆଉ IGST। ତାପରେ ଆପଣ କ'ଣ କରିବେ? ହେଇଗଲେ, ହିସାବ କରିକି ସବୁ ଠିକ୍ ହେଇଗଲା, ଏବେ ସେଭ୍ କରିଦେବେ। ଆପଣ ଦେଖିଲେ, ସେଭ୍ କରିଦେବେ, ତାହେଲେ ସେଇ ଇନଭଏସ୍ଟି ଆପଣଙ୍କର ଡାଟା ସେଭ୍ ହେଇଗଲା। ଯଦି ଆହୁରି ଆପଣଙ୍କର ଥିବ, ତାହେଲେ ଆପଣ ଏଇଠି ପୁଣି, ଯେହେତୁ ମୋର ନାହିଁ, ଆପଣଙ୍କର ପୁଣି ଥିଲେ ସବୁ ଆଡ଼୍ ଡିଟେଲ୍ସ କରିକି ସେ ଆଡ଼୍ ଇନଭଏସ୍ ଜାଗାରେ ଯାଇକି ଆପଣ ଆହୁରି ଯେତେ ଇନଭଏସ୍ ଅଛି ଦେଇକି ସେଇଠି ଦେଖେଇବେ। ମୁଁ ଯେହେତୁ ମୋର ଗୋଟେ ଅଛି, ମୋର ଗୋଟେ ଦେଖେଇଲା। ତାପରେ ମୁଁ ଏବେ ଫାଇଲ୍ କରିବି। ଏବେ ଜେନେରେଟ୍ ସମରିରେ କ୍ଲିକ୍ କରିବା। ଜେନେରେଟ୍ ସମରିରେ କ୍ଲିକ୍ କଲେ ସେଠି କିଛି ସମୟ ନେବ ଆପଣଙ୍କର ଜେନେରେଟ୍ ସମରି। ସମରି ଆପଣଙ୍କର ଜି ଏସ୍ ଟି ବାର ଶହେ ମଧ୍ୟ ହେଇଗଲା। ଜେନେରେଟ୍ ସମରି ହେଲା, ତାପରେ ସେ ଏଇ ଅପସନ୍ଟି ଆସିବ ପ୍ରୋସିଡ୍ ଟୁ ଫାଇଲ୍। ନହେଲେ ଆଗରୁ ଆପଣ ଯେପର୍ଯ୍ୟନ୍ତ ଜେନେରେଟ୍ ସମରି କରିନଥିବେ, ସମରି ଆପଣ ଜେନେରେଟ୍ ନ ହେଇଥିବ, ତ ପ୍ରୋସିଡ୍ ଟୁ ଫାଇଲ୍ ଅପସନ୍ ଆସିବ ନାହିଁ। ତ ପ୍ରୋସିଡ୍ ଟୁ ଫାଇଲ୍ କଲା ପରେ ଆପଣଙ୍କର ଏସବୁ ଆପଣଙ୍କର ହିସାବ ଯେତେ ଜି ଏସ୍ ଟି, ମୋର ଯେହେତୁ ଗୋଟେ ଇନଭଏସ୍, ମୋ ଇନଭଏସ୍ର ହିସାବ ଦେଖାଉଛି। ତାପରେ ଫାଇଲ୍ ଷ୍ଟେଟମେଣ୍ଟ ମାନେ ଜି ଏସ୍ ଟି ଆପଣ ଫାଇଲ୍ କରିବେ। ସବୁ ଠିକ୍ ଥିଲେ ଆପଣ ଆଗକୁ ବଢ଼ିକି ଜି ଏସ୍ ଟି ଫାଇଲ୍ କରିବା। ସେଠି ଆପଣଙ୍କ ନାଁ ଦେଖେଇବ, ନାଁ ଦେଖେଇଲା file with E V C. E V C କଲେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଆଉ ଇମେଲକୁ ଗୋଟେ ଓ ଟି ପି ଯିବ। ଓ ଟି ପି ଏଠି ଓ ଟି ପି ଗଲା ପରେ ଏଠି ଓ ଟି ପି ଦେବେ। ଓ ଟି ପି ଦେଲା ପରେ ଭେରିଫାଏ ବଟନରେ କ୍ଲିକ୍ କଲେ ଆପଣଙ୍କର ଜି ଏସ୍ ଟି ଆର୍ ୱାନ୍ଟି ଫାଇଲ୍ ହେଇଯିବ। ତାକୁ କ୍ରସ୍ ଚେକ୍ କରିବା ପାଇଁ ଆମେ ପୁଣି ବ୍ୟାକ୍ ଯାଇକି ଫାଇଲ୍ ହେଲା, ବ୍ୟାକ୍ ଗଲେ, ବ୍ୟାକ୍ ଯାଇକି ସର୍ଭିସେସ୍ ଗଲେ, ପୁଣି ରିଟର୍ଣ୍ଣସ୍, ରିଟର୍ଣ୍ଣ ଡ୍ୟାସବୋର୍ଡ଼, ପୁଣି ଆପଣଙ୍କର ମନ୍ଥ ଦେଖିବେ, ଯିବେ, ଦେଖନ୍ତୁ ଆପଣଙ୍କର G S T R one, G S T R one filed ବୋଲି ଏଇଠି ଲେଖାଇବ। ତାପରେ G S T R one ଆପଣ ପ୍ରତ୍ୟେକ ମାସ 12 ତାରିଖ ଭିତରେ ଫାଇଲ୍ କରିବାକୁ ପଡ଼ିବ। ତାପରେ ଜି ଏସ୍ ଟି ଆର୍ 3 ବି ଫାଇଲ୍ କରିବେ।